ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଦେଖିବା, ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଗେଣ୍ଡା କୁକିଂ, ଚାଲନ୍ତୁ ଦେଖିବେ। କାଟୁଛନ୍ତି, ଦେଖିପାରୁଥିବେ। ହାର ବନା, ତୁମେ ପିନ୍ଧିବ? ଏଇ ଗେଣ୍ଡାର ସେ ନାଲିଆ ନାଲିଆଟା, ସେ ଆଖିଟା ନାକି, ସେଇଟା ମିଶେଇବେନି, ସେଇଟା କାଟିକି ବାହାର କରୁଛନ୍ତି। ଦେଖିଲେ ତୁମେ ଆହୁରି ଖାଇତେ ମନ ହବ, ବହୁତ ବଢ଼ିଆ ଲାଗେ। ଏତେ ସୁନ୍ଦର ଲାଗିବ, ପୁଅମାନେ ଝିଅମାନେ ଖାଇଲେ ଜାଣିପାରିବ। ସାଙ୍ଗମାନେ ଦେଖିପାରୁଥିବେ, ସାଲମା ଆଉ ଗେଣ୍ଡା ରାନ୍ଧାବ, କେମିତି ଦେଖିବା। ଏଇଟା କଟା ହେଇଛି, ଏଇଟା କଟା ହେଇନି, ଦେଖିପାରୁଥିବେ ଏଇ କଟା ହେଇଛି, ଦେଖିବେ ଆଉ କେମିତି ତରକାରୀଟା ହବ। ଅଳ୍ପ ମସଲାରେ ହେଇଯିବ, ବେଶୀ ମସଲା ଦରକାର ନାହିଁ।
ଠିକ୍ ଅଛି।